ଗୋଟେ କଥା ପଚାରିବା ପାଇଁ ଆସିଥିଲୁ, ଏ ମିଶନ ଶକ୍ତି ଗୃହ ର କାମ କ'ଣ, ମହିଳା ମାନଙ୍କର ଦାୟିତ୍ୱ କ'ଣ? ନା ମିଶନ ଶକ୍ତି ଗୃହଟା ବର୍ତ୍ତମାନ ଦଳୀୟ କାର୍ଯ୍ୟାଳୟ ପାଲଟି ଯାଇଛି କି? ଯେଉଁଭଳିଆ ଭାବରେ ଚନ୍ଦ୍ର ସାରଥୀ ବାବୁଙ୍କର ନାଁ ନେଇ ଶପଥ ପାଠ କରିବା ଏବଂ ଆମେ କୌଣସି ବିରୋଧୀ କାମ କରିବୁ ନାହିଁ, ଯାହା ସିଏ ନିର୍ଦ୍ଦେଶ ଦେବେ ସେହି ଆଧାରରେ କାମ କରିବୁ, ଏସବୁ କଥାକୁ ମହାପ୍ରସାଦ ଛୁଇଁକି ଯେଉଁଭଳି ଭାବରେ ଶପଥ ଗ୍ରହଣ କରୁଛନ୍ତି, ଇଏ ଗୁଲାମଗିରିର ଗୋଟେ ପ୍ରକାର ଲାଗୁଛି, ଯେମିତି ଭିଡ଼ିଓଟେ ଭାଇରାଲ ଆମେ ଯାହା ଦେଖିକି ଆସିଛୁ ଏଠିକି। ଆମେ ଯେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ, ଯେଉଁଭଳିଆ ଭାବରେ କେନ୍ଦ୍ର ସରକାରଙ୍କର ରୁରାଲ ଲାଇଭଲିହୁଡ୍ ର ଫଣ୍ଡରେ 7%ର ସୁଧ ହାର କେନ୍ଦ୍ର ସରକାର ଦେଉଛନ୍ତି, କ'ଣ ପାଇଁ? ଯେ ମହିଳାମାନେ ସଶକ୍ତିକରଣ ହେବେ, ମହିଳାମାନେ ଆଗେଇବେ, ମହିଳାମାନେ କିଛି କାମ କରିବେ। ଯେଉଁ ଲକ୍ଷ୍ୟ, ଯେଉଁ ଉଦ୍ଦେଶ୍ୟକୁ ନେଇକି ଇଏ ମିଶନ ଶକ୍ତି ଆରମ୍ଭ ହୋଇଥିଲା, ସେ ଲକ୍ଷ୍ୟ ଉଦ୍ଦେଶ୍ୟରୁ ବର୍ତ୍ତମାନ ପଥଭ୍ରଷ୍ଟ ହୋଇଗଲେଣି। ବର୍ତ୍ତମାନ ଏହି ସରକାର ସମୟରେ ମହିଳାମାନେ ଯେଉଁଭଳି ଭାବରେ ପ୍ରସାଦ ଛୁଇଁକି କହୁଛନ୍ତି, ମହାପ୍ରସାଦ ଛୁଇଁକି କହୁଛନ୍ତି ଯେ ଆମେ ବିଧାୟକଙ୍କ କଥା ମାନିବୁ, ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଚନ୍ଦ୍ରଶେଖର ବାବୁ କହିଛନ୍ତି ଏ କାମ କରିବା ପାଇଁ, ନହେଲେ ମହିଳାମାନେ ଯେଉଁଭଳି ଭାବରେ ପ୍ରସାଦ ଛୁଇଁକି କହୁଛନ୍ତି, ଇଏ ସବୁ କଥାକୁ ମୁଁ ଜଣେ ମହିଳା ହିସାବରେ ମୋତେ ତ ଠିକ୍ ଲାଗିଲାନି। ବର୍ତ୍ତମାନ ଆଜି ସମସ୍ତ ସଦନର ନେତୃମଣ୍ଡଳୀ ଆପଣ ଦେଖୁଛନ୍ତି, ସମସ୍ତ ନେତୃମଣ୍ଡଳୀ ଆଜି ଆସିଛନ୍ତି, ମଣ୍ଡଳ ସଭାପତିମାନେ ଆସିଛନ୍ତି, ରାଜ୍ୟସ୍ତରୀୟ ନେତୃବୃନ୍ଦମାନେ ମଧ୍ୟ ଆସିଛନ୍ତି, ଆଜି ଆମେ ଭେଟିଲୁ ଏବଂ କହିକି ଗଲୁ ମଧ୍ୟ। ଯଦି ଆଗାମୀ ଦିନରେ ଏସବୁ କଥା ହୁଏ, ଆମେ ନିଶ୍ଚିତ ଭାବରେ ବିହିତ ପଦକ୍ଷେପ ନେବା ପାଇଁ ରାସ୍ତା ଉପରକୁ ଓହ୍ଲାଇବୁ। ଯେଉଁ ଲକ୍ଷ୍ୟ, ଯେଉଁ ଉଦ୍ଦେଶ୍ୟ ନେଇକି ଏ ମିଶନ ଶକ୍ତି ଆରମ୍ଭ ହୋଇଥିଲା, ଇଏ କେନ୍ଦ୍ର ସରକାରଙ୍କ ଟଙ୍କାରେ ଲାଗିଛି। ଏଠି କେନ୍ଦ୍ର ସରକାର ମହିଳାମାନଙ୍କୁ ଋଣ ଯୋଗାଉଛନ୍ତି, ମହିଳାମାନେ ଆଗକୁ ବଢିବା ପାଇଁ, ମହିଳାମାନେ ସଶକ୍ତି ହେବା ପାଇଁ କି ଏ କଥା ଏ ବିଷୟ ଆସିଥିଲା, ନୁହେଁ କି ମହାପ୍ରସାଦ ଛୁଇଁ କୋ ବିଧାୟକଙ୍କର ଗୁଲାମଗିରି କରିବେ, ଏ କଥା ଏ ଭାଇରାଲ ଭିଡିଓକୁ ଆଧାରରେ ଆମେ ଆସିଛୁ। ଇଏ ତ ମାତ୍ର ଗୋଟିଏ ପଞ୍ଚାୟତର ଭିଡିଓ ଭାଇରାଲ ହେଇଛି, ଆଉ ବହୁତ କିଛି ମଧ୍ୟ ରହିଛି ଯୋଉଟା ଭାଇରାଲ ହେଇନି, ଆଗାମୀ ଦିନରେ ହେଇପାରେ। ଇଏ ଖୁଲମ ଖୁଲା ପୁରା ବଜାରରେ, ପୁରା ମଞ୍ଚ ଉପରେ ଯେ ପ୍ରକାର ଗୋଟିଏ ବିଧାୟକଙ୍କ ନାଁ ନେଇ, ଚନ୍ଦ୍ରସରତୀ ବେହେରାଙ୍କର ନାଁ ନେଇ ଆମ ମିଶନ ଶକ୍ତିର ମା ମାନେ ଏମ୍ ବି କେ ଆଉ ସିଆର୍ପି ମାନେ ଆଇନର ଖୁଲମ ଖୁଲା ଉଲ୍ଲଂଘନ, ସମ୍ବିଧାନ ଉଲ୍ଲଂଘନ କରି ଏ କାର୍ଯ୍ୟ କରୁଛନ୍ତି, ତାର ବିରୋଧରେ ଆଜି ଯେଉଁ ଆମେ ପଦକ୍ଷେପ ନେଇ ଆସିଛୁ, ଜିଲ୍ଲାପାଳଙ୍କ ଅଫିସରେ ଆସିଛୁ, ଆଜି ଆମେ କେବଳ ଅଭିଯୋଗ ପତ୍ର ଦେଇଛୁ। ଯଦି ଆ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆମେ ମିଶନ ଶକ୍ତି ଘରକୁ ତାଲା ପକେଇବୁ। ବିଜେଡ଼ିର ବିଧାୟକ ମାନେ ଆମ୍ବେଦକର ନା ମହାତ୍ମା ଗାନ୍ଧୀ, ତାଙ୍କ ନାଁରେ ଶପଥ କରିବେ ଏମ୍ ବି କେ ସିଆର୍ପି ଗୁଣ୍ଡା। କଟକ ସଦର ବ୍ଲକରେ ଏକ ଅଭାବନୀୟ ପରିସ୍ଥିତି ଘଟିଛି, ସେଠି ଏମ୍ ବି କେର ସିଆର୍ପିର ଭଉଣୀମାନେ ଗତକାଲି ଖଣ୍ଡାୟତ ପଞ୍ଚାୟତରେ ଶପଥ କରୁଛନ୍ତି। ମାନନୀୟ ବିଧାୟକ ଚନ୍ଦ୍ର ସାରଥୀ ବେହେରାଙ୍କ ନାମରେ ଆମେ ଶପଥ କରୁଛୁ ଯେ ତାଙ୍କ ନିର୍ଦ୍ଦେଶ ଆମେ ପାଳନ କରିବୁ, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟ କରିବୁ ନାହିଁ, ସେ ଯାହା କହିବେ ଆମେ ତାଙ୍କୁ ମାନିବୁ। କ'ଣ ମହାପ୍ରଭୁ ଜଗନ୍ନାଥ ନା ଡକ୍ଟର ବି ଆର୍ ଆମ୍ବେଦକର, ସମ୍ବିଧାନ ପ୍ରଣେତା ଡକ୍ଟର ବି ଆର୍ ଆମ୍ବେଦକର ନା ମହାତ୍ମା ଗାନ୍ଧୀ? ଏଭଳି ହୀନ ମାନସିକତା ଏବଂ ଏଭଳି ଦୁର୍ବଳ ମାନସିକତା ଏବଂ ଏଭଳି ଗଣତନ୍ତ୍ର ବିରୋଧୀ ଆଚରଣରୁ ନିବୃତ୍ତ ହେବା ଆବଶ୍ୟକତା ଅଛି ବିଜୁ ଜନତା ଦଳ ଏବଂ ତାଙ୍କର ନେତାମାନେ, ନହେଲେ ଗଣତନ୍ତ୍ର ଭୁଶୁଣି ପଡ଼ିବ। ଆଜି ତ ଶାସନ ବ୍ୟବସ୍ଥା ଆଉ ଓଡ଼ିଶାରେ ଯେଉଁଭଳି ଭାବରେ ସ୍ଥିତି ଚାଲିଛି ଯେ ଜଣେ ମୁଖ୍ୟମନ୍ତ୍ରୀ ବା ବ୍ୟକ୍ତିଗତ ସଚିବ ଓଡ଼ିଶାକୁ ଶାସନ କରୁଛନ୍ତି, ତାଙ୍କ ପାଇଁ ଲୋକ ଯୋଗାଡ଼ କରୁଛନ୍ତି, ଭାଡ଼ି ବାନ୍ଧୁଛନ୍ତି ବିଧାୟକ ମନ୍ତ୍ରୀମାନେ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ପୁଣି ସିଆର୍ପି ଏମ୍ ପି କେ ଆସିଲେଣି ବିଧାୟକଙ୍କ ନାଁରେ ଶପଥ କରିଛି ଯେ ଆମେ ତାଙ୍କ ଭୋଟ ପାଇଁ କାମ କରିବୁ, ତାଙ୍କ ପାଇଁ କାମ କରିବୁ, ତାଙ୍କ କଥା ମାନିବୁ। କ'ଣ ମହାପ୍ରଭୁ ଜଗନ୍ନାଥ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଏହାକୁ ଆମେ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଆଗକୁ ବହୁତ ପ୍ରତିଭା।